ସାଙ୍ଗ ମାନେ ଆଜି ଆମେ ହଲିଉଡ ମୁଭି ଇଭେଣ୍ଟ ହୋରାଇଜନର ଓଡ଼ିଆ ଏକ୍ସପ୍ଲେନ କରିବା। ଏହାର IMDb ରେଟିଂ ହେଉଛି 6.6। ଏହା ଏକ ହରର ସ୍ପେସ୍ ଡିଜାଷ୍ଟର ସର୍ଭାଇଭାଲ ମୁଭି। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ବ୍ରହ୍ମାଣ୍ଡ ଏକ ଅନ୍ତହୀନ ଶାନ୍ତ ସମୁଦ୍ର ପରି, କିନ୍ତୁ ଏହାର ଗଭୀରତାରେ ଭୟଙ୍କର ରହସ୍ୟ ଲୁଚି ରହିଛି। ବର୍ଷ 2032 ସୁଦ୍ଧା ମଣିଷ ଚନ୍ଦ୍ରରେ ବସତି ସ୍ଥାପନ କରିସାରିଥିଲା। 2040 ମସିହାରେ ମାନବ ଜାତି ନିଜର ସବୁଠାରୁ ବଡ଼ ମହାକାଶ ଯାନ ଇଭେଣ୍ଟ ହୋରାଇଜନ ନିର୍ମାଣ କଲା। ଏହାର ଲକ୍ଷ୍ୟ ଥିଲା ସୌରମଣ୍ଡଳ ବାହାରକୁ ଯିବା, କିନ୍ତୁ ପ୍ରଥମ ଯାତ୍ରାରେ ହିଁ ଏହି ଯାନଟି ନେପଚୁନ ନିକଟରେ ଏକ ରହସ୍ୟମୟ ଭାବେ ନିଖୋଜ ହୋଇଗଲା। କୌଣସି ସଂକେତ ନାହିଁ, କୌଣସି ପ୍ରମାଣ ନାହିଁ। 7 ବର୍ଷ ପରେ ହଠାତ୍ ନେପଚୁନ ପାଖରୁ ଏକ ଦୁର୍ବଳ ରେଡିଓ ସଂକେତ ଆସିଲା। ଏହା ସେହି ନିଖୋଜ ହୋଇଯାଇଥିବା ଯାନ ଇଭେଣ୍ଟ ହୋରାଇଜନର ଥିଲା। ଏହାର ତଦନ୍ତ ପାଇଁ ଲୁଇସ୍ ଏବଂ କାନ୍ ନାମକ ଏକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଜାହାଜ ପଠାଗଲା। ଏହି ମିଶନର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ ମିଲର ଏବଂ ତାଙ୍କ ସହ ଯାଇଥିଲେ ଏହି ଯାନର ନିର୍ମାତା ଡକ୍ଟର ୱିଲିୟମ ଭିୟର। ଯାତ୍ରା ସମୟରେ ଡକ୍ଟର ଭିୟର ପ୍ରକୃତ ସତ୍ୟ ପ୍ରକାଶ କଲେ। ସେ କହିଲେ ଯେ ଇଭେଣ୍ଟ ହୋରାଇଜନ କୌଣସି ସାଧାରଣ ଯାନ ନଥିଲା। ଏଥିରେ ଏକ ଗ୍ରାଭିଟି ଡ୍ରାଇଭ ଲାଗିଥିଲା, ଯାହା ଏକ ୱାର୍ମ ହୋଲ ସୃଷ୍ଟି କରି ସ୍ପେସ୍ ଟାଇମକୁ ମୋଡ଼ି ଦେଇପାରେ। ଅର୍ଥାତ୍ ଏହା ଆଲୋକର ଗତି ଅପେକ୍ଷା ଅଧିକ ବେଗରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ସେ ଏକ କାଗଜକୁ ମୋଡ଼ି ବୁଝାଇଲେ ଯେ ଦୁଇଟି ବିନ୍ଦୁ ମଧ୍ୟରେ ସବୁଠାରୁ କମ୍ ଦୂରତା ହେଉଛି ସେହି ଦୁଇଟିକୁ ପରସ୍ପର ସହ ମିଶାଇ ଦେବା। ଯେତେବେଳେ ସେମାନେ ନେପଚୁନ ଅର୍ବିଟରେ ପହଞ୍ଚି ସେହି ରହସ୍ୟମୟ ସଂକେତକୁ ଫିଲ୍ଟର ଏବଂ ଆନାଲାଇଜ କଲେ, ସେମାନେ ଜାଣିବାକୁ ପାଇଲେ ଯେ ସେଥିରୁ ଭୟଙ୍କର ଚିତ୍କାର ଶୁଣାଯାଉଛି। ସେଥିରେ ଲାଟିନ ଭାଷାରେ କୁହାଯାଇଥିଲା ଲିବେରାଟେ ଟୁଟେମେଟ୍ ଏକ୍ସ ଇଫେରିସ୍, ଯାହାର ଅର୍ଥ ହେଉଛି ନିଜକୁ ନର୍କରୁ ରକ୍ଷା କର। କ୍ୟାପ୍ଟେନ ମିଲର ଏବଂ ତାଙ୍କ ଟିମ୍ ଯେତେବେଳେ ଇଭେଣ୍ଟ ହୋରାଇଜନ ଭିତରେ ପ୍ରବେଶ କଲେ, ସେଠାରେ ସେମାନେ କାହାକୁ ଜୀବିତ ପାଇଲେ ନାହିଁ। ଚାରିଆଡ଼େ ରକ୍ତ ଓ ମାଂସର ଖଣ୍ଡ ବିଛାଡ଼ି ହୋଇ ପଡ଼ିଥିଲା। ଏହି ଯାନଟି ଜୀବନ୍ତ ଥିବା ପରି ମନେ ହେଉଥିଲା। ଜଣେ ଇଞ୍ଜିନିୟର ଜଷ୍ଟିନ ଯେତେବେଳେ ଗ୍ରାଭିଟି ଡ୍ରାଇଭର କୋର ପାଖକୁ ଗଲେ, ସେହି କଳା ଗୋଲାକାର ବସ୍ତୁଟି ତାଙ୍କ ନିଜ ଭିତରୁ ଟାଣିନେଲା। ସେ ଜୀବିତ ଫେରିଲେ ସତ, କିନ୍ତୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ କହୁଥିଲେ ଯେ ସେ ଅନ୍ଧକାରକୁ ଦେଖିଛନ୍ତି। ଧୀରେ ଧୀରେ ପ୍ରତ୍ୟେକ କ୍ରୁ ମେମ୍ବରକୁ ନିଜ ନିଜ ଅତୀତର ଭୟଙ୍କର ସ୍ମୃତି ଦେଖାଗଲା। ପିଟର୍ସକୁ ନିଜର ମୃତ ପୁଅ ଦେଖାଗଲା। ମିଲରକୁ ନିଜର ଜଣେ ପୁରୁଣା ସାଥୀ ନିଆଁରେ ଜଳୁଥିବା ଦେଖାଗଲା। ଏହି ଯାନ ସେମାନଙ୍କ ମନ ସହ ଖେଳୁଥିଲା। ଡକ୍ଟର ଭିୟର ସମ୍ପୂର୍ଣ୍ଣ ପାଗଳ ହୋଇଗଲେ। ସେ ନିଜ ଆଖି ଦୁଇଟିକୁ ଓପାଡ଼ି ଦେଲେ ଏବଂ କହିଲେ ଯେ ଏହି ଯାନ ବ୍ରହ୍ମାଣ୍ଡର ସୀମା ପାର କରି ଏକ ଏପରି ସ୍ଥାନକୁ ଯାଇଥିଲା ଯାହାକୁ ନର୍କ କୁହାଯାଏ। ଏବେ ଯାନଟି ଜୀବନ୍ତ ହୋଇ ଫେରିଛି ଏବଂ ଏହା ସମସ୍ତଙ୍କୁ ନେଇ ପୁଣି ସେହି ଅନ୍ଧକାର ଦୁନିଆକୁ ଯିବାକୁ ଚାହୁଁଛି। ଡକ୍ଟର ଭିୟର ଲୁଇସ୍ ଏଣ୍ଡ କାର୍ଲ ଯାନକୁ ବୋମା ମାରି ଉଡ଼ାଇ ଦେଲେ। ଏବେ ସମସ୍ତେ ଇଭେଣ୍ଟ ହୋରାଇଜନରେ ବନ୍ଦୀ। ଗ୍ରାଭିଟି ଡ୍ରାଇଭ ପୁଣି ସକ୍ରିୟ ହେବାକୁ ଲାଗିଲା। କ୍ୟାପ୍ଟେନ ମିଲର ଜାଣିପାରିଲେ ଯେ ଏହି ଯାନକୁ ଧ୍ୱଂସ ନ କଲେ କେହି ବଞ୍ଚିବ ନାହିଁ। ସେ ବଳିଦାନ ଦେବାକୁ ନିଷ୍ପତ୍ତି ନେଲେ। ସେ ଯାନର କରିଡରକୁ ବିସ୍ଫୋରଣ କରି ଦୁଇ ଭାଗ କରିଦେଲେ। ଆଗ ଅଂଶଟିରେ କିଛି କ୍ରୁ ମେମ୍ବର ଷ୍ଟାର୍କ, କୁପର ଏବଂ ଜଷ୍ଟିନ ରହିଗଲେ, ଯାହା ମହାକାଶରେ ଭାସିଲା। କିନ୍ତୁ ପଛ ଅଂଶଟି, ଯେଉଁଥିରେ ଗ୍ରାଭିଟି ଡ୍ରାଇଭ ଏବଂ କ୍ୟାପ୍ଟେନ ମିଲର ଥିଲେ, ତାହା ପୁଣି ଏକ ଅନ୍ଧକାର ବ୍ଲାକ୍ ହୋଲ୍ ଭିତରେ ନିଖୋଜ ହୋଇଗଲା। 72 ଦିନ ପରେ ଏକ ରେସ୍କ୍ୟୁ ଟିମ୍ ବଞ୍ଚିଥିବା ଲୋକଙ୍କୁ ଉଦ୍ଧାର କଲା। ଷ୍ଟାର୍କ ଯେତେବେଳେ ଆଖି ଖୋଲିଲେ, ସେ ସେହି ରେସ୍କ୍ୟୁ ମେମ୍ବରଙ୍କ ମଧ୍ୟରେ ପୁଣି ଭିୟରଙ୍କୁ ଜଳାପୋଡ଼ା ଅବସ୍ଥାରେ ଦେଖିଲେ। ସେ ଭୟରେ ଚିତ୍କାର କରି ଉଠିଲେ, କିନ୍ତୁ ତାହା ଏକ ସ୍ୱପ୍ନ ଥିଲା। ସେମାନେ ଉଦ୍ଧାର ତ ହୋଇସାରିଥିଲେ, କିନ୍ତୁ ସେହି ନର୍କର ଭୟ ଏବେ ମଧ୍ୟ ସେମାନଙ୍କର ପିଛା ଛାଡୁନଥିଲା। ଏଇଠି ହିଁ କାହାଣୀ ଶେଷ ହୋଇଯାଇଥିଲା। ଆପଣଙ୍କୁ ଏ ଏକ୍ସପ୍ଲେନେସନ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଏଇଠି ରହୁଛି ଜୟ ଜଗନ୍ନାଥ।